ଏଇଟା ଗୋଡ଼ ଧୋଇ ଦେଉଛନ୍, ପହଲାରୁ ଗୋଡ଼ ଧୋଇ ଦେସନ୍ ଟିକା ଟୁକି ମଖେଇ ଦେଇକରି, ଆଉ ତାର୍ ପରେ ପ୍ରସାଦ ଖାଇସନ୍। ବେଲେ ସମସ୍ତେ ନି ବସିଥି ତେଲିଟା ଗୁଟେ ଗୁଟେ କରି ଆସି ତେଲ ଯାଉଛନ୍। ଆମେ ସମସ୍ତେ ଏକା ସାଙ୍ଗେ ବସିକରି ପ୍ରସାଦ ନେଇ ଖାଇନୁ। ଏଇଟା କାଣା କାଣା ବନେଇଥିଲୁ ଯେ ଫେର୍ ଟିକେ ଦେଖେଇ ଦେଉଛେ। ଆଉ ଅନ୍ଧାର ଦିଶୁଛେ ଟିକେ, ସେ ସାଇଡ଼୍କେ ଲାଇଟ୍ ନି ଜଲ୍ବାର୍ ଯେ ରଖିବିକି ଏଇଟା ପଛେ ବସି ଆସୁଛନ୍। ଆଉ ଦେବତାର ଖଲି ମାନେ ଯେନ୍ କ୍ଷୀରି ପିଠା ଦିଆ ହେଇଥିସି ସେଟା ମାନେ ଏଇଟା ଦେଉଛନ୍। ହେଲେ କିଏ ବି ନିଖନ୍ ଘି ଦିଆ ହେଇଥିସି ବୋଲି ଟିକେ ଟିକେ ଖାଲି ଚାଟି ଦେସନ୍ ନ, ଚୁରାକୁଣା ଟିକେ ଟିକେ ହେଟା ଖେଇଦେମୁନ ବୋଲଛନ୍। ଏଇଟା ହାତେ ଚୁରାକୁଣା ଟିକେ ଟିକେ ଖେଇ ଦେଉଛନ୍। ଏକ ବାଜି ଯାଇଥିଲା ନ ଏଇଟା, ଆଉ ଭୁକେ ହେଇଥିଲେ ନ ବି, ବେଲେ ଭାତ ଖାଇବାର୍କେ କେନ୍ତା ହେଇଯାଉଥିଲେ। ଏଇଟା ନିନି ଖୋଲି ଦନା ବାହା ବା ଏଇଟା ଦେଉଛନ୍। ସବୁ ଘେ ଘେ ଦେଇଯାଉଛୁ। ମୁଇଁ ଟିକେ ହେତେ ନେଇ ଯାଇ କେଁ ହେଲେ ବେଲେ ଦାଦା ବସିଥିଲେ ଅଧା ଧୁର ଯାଇକରି, ଅଧା ଦେଇକରି ପଲେଇ ଆସିଲି ନ। ଆଉ ମୁଇଁ ବାଡ଼ି ବାଡ଼ିକି ଥୋଇ ଦେଇଥିଲି, ଆଉ ନେଇ ତେଲ ଗଲେ ସବେ ଆଉ ଦେଉଛନ୍। ଆମେ ଖାଲି ଖାଇସୁନ ନୂଆ, ଆଉ ଆମର ବାକିମାନଙ୍କର ସାଙ୍ଗେ ନେଇ ଖାଇବାର ନ। ଆଉ ଆଗରୁ ଖୁଆଉଥିଲୁ, ମୋର ବଡ଼ ଶ୍ୱଶୁର ମଧ୍ୟା ଶ୍ୱଶୁର ଘର ସାଙ୍ଗେ ସମସ୍ତେ ମିଶିକରି ଖୁଆଉଥିଲୁ ସବୁଦିନ। ଆଉ ସମାନ ହେବାକେ ସେମାନଙ୍କର ବି ଛୁଆପିଲା ଏଇଟା ହେଲେ ଜହ ହେଲେ ତ ନେଇ ହୁଏ, ବେଲେ ହେଥିଲାଗି ଆଉ ନେଇ ଖାଇବାର। ଆମେ ସବୁଦିନ ଏନ୍ତା ଖାଇସୁଁ, ଖାଲି ଏଜ ନୂଆ ଖାଇ ବୋଲି ଏଇଟା କରିଦେଉଛୁ, ନହେଲେ ତ ଆମେ ଏନ୍ତା ସବୁଦିନ ଖାଇସୁଁ ଥିଲେ ଏମାନେ। ଏନ୍ତା କରି ରନ୍ଧାବଢ଼ା କରିକରି ଖାଇଦେଲୁ। ଆଉ ଆମେ ଖାଇଲା ବେଲେ ଖେଇ ଖୁଆ ସାରିଲା ବେଲେ ଅଢ଼େଇ ବାଜିଗଲା, ଏମାନେ ମାନେ ଖାଇଲି ଆଉ ଖାଇ ସାରିଲି, ଆଉ ଆମେ ଫେର୍ ଖାଇ ବସିଲୁ ବେଲେ ପୁରା ଅଢ଼େଇ ବାଜିଗଲା ଖୁଣ୍ ଖୁଣ୍। ଆଉ ନୂଆଖାଇ ଦିନ ତ ହେତେ ଖାଇବାର୍କେ ବି ଭଲ୍ ନି ଲାଗି, କିଛି ନି ଖାଇଥିଲେ ବି ପେଟ ପୁରି ଯାଇଥିସି ନ କେନ୍ତା ଯେ। ଆଉ ଟିକେ ଟିକେ ନ ଖାଇଛନ୍ ସମସ୍ତେ, ତୁନ୍ମାନେ ବି ତୁନ୍ ବେଶୀ ହେଇଗଲେ ବି ଭାତ ଖାଇବାର୍କେ ଇଚ୍ଛା ନାଇଁ ଲାଗେ, ମୋତେ ତ ହେନ୍ତା ଲାଗ୍ସି। ବେଲେ ତୁନ୍ ତୁନ୍ ଖାଇ ଦେଇଛନ୍ ବାକିଟା, ଆଉ ଭାତ୍କେ କମ୍ ଖାଇଛନ୍। ଆଉ ଇଟା ସେମାନେ ଖାଇସାରିଲେ ଆଉ ବିକିଟ୍ଟା ନେଇ ଉଠ୍ବାର୍ ତେ ହେଲ୍ ଖାଉଛେ ତେ, ଆଉ ଆମର୍ ଲାଗି ଇଟା ଫେର୍ ବାଢ଼ୁଛୁଁ ଆମେ, ଫେର୍ ସମସ୍ତେ ଖାଇଦେମୁ। ସବୁ ବାଡ଼ି ବୁଢ଼ା ନେଇକରି ଖାଇ ବସିଲୁ ଆମେ ବି। ଆଉ କାଣା କାଣା ବନେଇଥିଲୁ ଯେ ତ ଦେଖେଇଛେ, ଆଉ ଏଇଟା ଖାଇ ବସିଲି ନ ସମସ୍ତେ। ମୁଇଁ ପେନ୍ ପୁନା ଆଣୁଛେ ତେ ମୁଇଁ ବି ବସିଲି। ଆଉ ହେଟା କ୍ଷୀରି ପିଠା ନେଇ ଖାଇନୁ ଆମେ, କେନ୍ ବେଲେ ଚାଟି ଲାଗିଗଲେ ତ ଚୁରାକୁଣା ଟିକେ ଟିକେ ଖାଇଦେଲୁ, ଆଉ ଏଇଟା ଫେର୍ ଭାତ ଖାଇଲୁ। ଆଉ ଖାଇ ଖୁଆ ସାରିଲୁ, ଆଉ ଫେର୍ ଆମେ
ଏଇଟା ପାନ୍ ଆଣିଥିଲୁ ଯେ ଖାଇସାରିଲେ ପାନ୍ ଖାଇବାର୍ ଲାଗି ଆଉ ସମସ୍ତଙ୍କୁ ଆମେ ଦୁଇ ଜଣ ନୂଆଖାଇ ଜୁହାର କରୁଛୁଁ ଆମର ଛୁଆମାନେ ବି ରକିବେ କି ବି ସମସ୍ତଙ୍କୁ ନୂଆଖାଇ ଜୁହାର ଆଉ ଏଇଟା ରାତିରେ ମାଛ ରାନ୍ଧିଥିଲୁ ଆଉ ଏଇଟା ରାତିରେ ମାଛ ରାନ୍ଧିଥିଲୁ ଆଉ ବାକି କିଛି ମୁଁ ନେଇ ଦେଖିନ ଖାଲି ମାଛକେ ଦେଖି ଦେଇଛେ ବଡ଼ ମାଛ ଆଣିଥିଲେ ଅଲଗା ଥର ଛୋଟ ମାଛ ଆନ୍ସନ୍ ଏଥର ବଡ଼ ମାଛ ଆଣିଥିଲେ ଆଉ ନି ଖାଇଲେ କାଣା ବଁ ଖେସନ୍ ଭଲସନ୍ ଆଉ ଜାଣ ହଉ ଆଇଁଷ ଜିନିଷ ଜାଣ ହଉ ଖାଇସନ୍ ତ ଆମେ ମାଛ ରାନ୍ଧିଥିଲୁ ଆଉ ଖାଇଲୁ ଭିଡ଼ିଓ କି ନୟନ କରୁଛେ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓ।